ସମସ୍ତେ ପଚାରି ପଚାରି ମୋର ସମାନେ ଗଇଁଆ କାଢ଼ିଦେଲେଣି ଯେ ଗଲା ରବିବାର ଦିନ ଯେଉଁ ସଂସାରରେ ଚହଳ ପଡ଼ିଲା ଭଳିଆ ମାଉଁସ ଝୋଳଟା କରିଥିଲ କିନ୍ତି ଇନ୍ତି ସ୍ୱାଦ ହେଇଥିଲା ବୋଲି କ'ଣ ବୋଲିବି ହେଉ ଆପଣଙ୍କର ଆପଣାର ଆପଣ ପ୍ରତି କୃତଜ୍ଞତା ଜଣାଇବା ଲାଗି ମୋ ପାଖରେ ଭାଷା ନାହିଁ। ତଥାପି ଏ ଅକିଞ୍ଚନ ସାହସ କରୁଛି ପଦେ ଦୁଇ ପଦ କହିଦେବା ପାଇଁ। ବୁଝିଲେ କି ଗଞ୍ଜାମ ଖନ୍ଦାଶାଳର ଟେଷ୍ଟର ଅସଲ କାରଣ ହେଲା ଯାହା ଯେତେବେଳେ ରନ୍ଧାବଢ଼ା ହୁଅନ୍ତି ସେଇଥିରେ ମାଟିର ମହକ ଆଉ ହୃଦୟର ସ୍ୱାଦ ମିଶିଥାଏ। ସେ 6 ଭଜା 9 ତିଅଣ ହୁଅନ୍ତୁ କି ମାଛ ମାଉଁସ ହୁଅନ୍ତୁ କି ଶାଗ ପେଜ ଲୁଣ ମର୍ଚ୍ଚ ହୁଅନ୍ତୁ ସବୁଥିରେ ମିଶିଥାଏ ନିଖାଦ ଖାଲି ପ୍ରେମ। ହଉ ସେ କଥା ଭିନେ ଯେ ଆଜି ଏ ଖାସି ମାଉଁସ ଝୋଳର କଥାଟା ମେନ୍ ନା ଆଉ ଏ ମାଉଁସ ଝୋଳ ଦେଖିକିରି ଆଉ ବାସନା ବାରିକିରି ଆପଣଙ୍କର ମନ ମସ୍ତିଷ୍କ ତୁଣ୍ଡ ମୁଣ୍ଡ ତାଳୁରୁ ତଳିପା ସର୍ବାଙ୍ଗ ଶରୀର ଖାଲି ଖଲ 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 ହେଉଥିବ ସେ କଥା ଜଣା। ଖାସି ମାଉଁସରେ ସୋରିଷ ତେଲରେ ପିଆଜ ସରକ କଷା ଏବଂ ଶିଳରଗଡ଼ା ଜିରା ଧନିଆ ଡାଲଚିନି ଅନାସୀ ଫୁଲ ବଣିଆ ମର୍ଚ୍ଚ ଅଦା ରସୁଣ ଶୁଖିଲା ମର୍ଚ୍ଚ ବଟା ଜୋଖା ହେଇକି ତେଜପତ୍ର ଧନିଆ ପତ୍ର ଲୁଣ ହଳଦୀ ଗୁଣ୍ଡ ଟମାଟୋ କଟା ପଡ଼ିକି କଡ଼େଇରେ ରନ୍ଧା ହେଇଛନ୍ତି। ହାଣ୍ଡିରେ ରାନ୍ଧିଥିଲେ ଆଉ ଟିକେ ସ୍ୱାଦ ହେଇଥାନ୍ତା ଯେ ଜୋଟଜାଟର ଅଭାବରୁ କଡ଼େଇରେ ହେଲେ ମାତ୍ର ପ୍ରେସର କୁକରରେ ମାଉଁସ ରନ୍ଧା କେବେ ନାହିଁ କରିଦେଲେ ସ୍ୱାଦ ସ୍ୱାହା ବୋଲି ଜାଣିଦେବେ। ଆଜିର ଟେଷ୍ଟ କେମିତି ଲାଗିଲା ଆମକୁ ପଦେ ଦୁଇ ପଦ ନ ଲେଖିକି ରହିବେନି। ଆପଣଙ୍କର ମନର ଭାବନା ଆମକୁ ଜଣାଇବାର ଠିକଣା ହେଲା କମେଣ୍ଟ ବକ୍ସ ମାର୍ଫତ ଗଞ୍ଜାମ ଖନ୍ଦାଶାଳ ପୋଷ୍ଟ ଆପଣଙ୍କର ମୋବାଇଲ ହେଲା ନା ଆଉ କ'ଣ କହିବି। ଆଜି ପାଇଁ ଏତିକି, ନମସ୍କାର।